ଦଙ୍ଗାକାରୀ ସମ୍ପର୍କିତ ଯୋଗୀ ସରକାରଙ୍କ ବିଜ୍ଞାପନ ଏବେ ଚର୍ଚ୍ଚାରେ। ଦଙ୍ଗାକାରୀଙ୍କୁ ମୁସଲମାନ ସହ ଯୋଡ଼ି ସୋସିଆଲ ମିଡିଆରେ ହଟହଟା ହେଲେ କବିତା କୃଷ୍ଣନ। ଦେଖନ୍ତୁ ଏହି ବିଜ୍ଞାପନକୁ। ଏହି ବିଜ୍ଞାପନ ଏବେ ଚର୍ଚ୍ଚାରେ। ଏକ ଇରାନଜୀ ସମ୍ବାଦପତ୍ରରେ ଏହି ବିଜ୍ଞାପନ ପ୍ରକାଶିତ ହୋଇଛି। ଏହି ବିଜ୍ଞାପନ ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କର। ବିଜ୍ଞାପନରେ ଦୁଇଟି ଫଟୋ ଦର୍ଶାଯାଇଛି। ଗୋଟିଏ ଫଟୋକୁ 2017 ପୂର୍ବରୁ ବୋଲି କୁହାଯାଇଛି ଓ ସେଥିରେ ଜଣେ ବ୍ୟକ୍ତିଙ୍କୁ ଦଙ୍ଗା କରୁଥିବା ଦେଖାଯାଇଛି। ସେହିପରି ଅନ୍ୟ ଫଟୋଟି 2017 ପରର ବୋଲି ଉଲ୍ଲେଖ କରାଯିବା ସହ ଦଙ୍ଗାକାରୀ ବ୍ୟକ୍ତି ଜଣଙ୍କ କ୍ଷମା ମାଗୁଥିବା ଦେଖାଯାଇଛି। ବିଜ୍ଞାପନ ତଳେ ସ୍ଲୋଗାନ ଲେଖାଯାଇଛି ଯେ ସୋଚ ଇମାନଦାର କାମ ଦମଦାର। ଏହାର ଅର୍ଥ ହେଉଛି ଭଲ ଉଦ୍ଦେଶ୍ୟ ଭଲ କାମ। ଯୋଗୀ ସରକାର 2017 ମସିହାରେ ଶାସନରେ ଆସିବା ପୂର୍ବରୁ ଉତ୍ତରପ୍ରଦେଶରେ ଦଙ୍ଗା ଲାଗି ରହୁଥିଲା। ସରକାର ପରୋକ୍ଷରେ ଦଙ୍ଗାକାରୀମାନଙ୍କୁ ସଂରକ୍ଷଣ ପ୍ରଦାନ କରୁଥିଲେ, ତେଣୁ ଦଙ୍ଗାକାରୀମାନଙ୍କର ଉତ୍ସାହ ବଢ଼ି ରହୁଥିଲା। ମାତ୍ର 2017 ଯୋଗୀ ଶାସନରେ ଆସିବା ପରେ ଏଥିରେ ଆମୂଳଚୂଳ ପରିବର୍ତ୍ତନ ଦେଖାଦେଲା। ସେ କେବଳ ଯେ ଦଙ୍ଗାକାରୀମାନଙ୍କୁ ଗିରଫ କରି ଜେଲ୍ ପଠାଇବା ଆରମ୍ଭ କଲେ ତା ନୁହେଁ, ଦଙ୍ଗା କାରଣରୁ ନଷ୍ଟ ହୋଇଥିବା ସମ୍ପତ୍ତିକୁ ଭରଣା କରିବାକୁ, ଦଙ୍ଗାକାରୀମାନଙ୍କ ଘର ଜମିବାଡ଼ିକୁ ବିକ୍ରି କରିଦେବାକୁ ପଡ଼ିବ ବୋଲି ଆଇନ ତିଆରି କଲେ। ଏହି କାରଣରୁ ସବୁବେଳେ ଦଙ୍ଗାର ଶିକାର ହେଉଥିବା ଉତ୍ତରପ୍ରଦେଶରେ ଏବେ ଆଉ ଦଙ୍ଗା ହେଉନାହିଁ, କାରଣ ଦଙ୍ଗାକାରୀମାନେ ଭଲ ଭାବେ ଜାଣିଛନ୍ତି ଯେ ଯୋଗୀ ଶାସନରେ ଯେ କେବଳ ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିବ ତା ନୁହେଁ, ସେମାନଙ୍କର ଘରଦ୍ୱାର ମଧ୍ୟ ନିଲାମ ହେବ, ତେଣୁ ସେମାନଙ୍କୁ ଆଉ ଦଙ୍ଗା କରିବାର ସାହସ ହେଉନାହିଁ। ତାହେଲେ ଏହି ବିଜ୍ଞାପନକୁ ନେଇ ଚର୍ଚ୍ଚା କାହିଁକି ହେଉଛି? କାରଣ ଜଣେ ଘୋର ମୋଦି ବିରୋଧୀ ରାଜନୈତିକ ଆକ୍ଟିଭିଷ୍ଟ ତଥା ସେକୁଲାର ଲିବରୋର କବିତା କୃଷ୍ଣନ ଖବରକାଗଜରେ ପ୍ରକାଶିତ ଏହି ବିଜ୍ଞାପନକୁ ସେୟାର କରି ଲେଖିଛନ୍ତି। ଇରାନଜୀ ଖବରକାଗଜରେ ଫ୍ରଣ୍ଟ ପେଜ୍ ଉପରେ ଦୃଷ୍ଟି ଦିଅନ୍ତୁ, ଯେଉଁଥିରେ ୟୁପି ସରକାରର ଏକ ବଡ଼ ଇସଲାମ ଫୋବିକ ବିଜ୍ଞାପନର ଆନନ୍ଦ ନିଆଯାଉଛି। ଆପଣ ଏହା କହିପାରିବେ ନାହିଁ ଯେ ଏହା କେବଳ ବ୍ୟବସାୟିକ ନିଷ୍ପତ୍ତି। ଏହି ବିଜ୍ଞାପନ ସମ୍ପାଦକୀୟ ନିଷ୍ପତ୍ତି ଓ ଏହା ସମ୍ବାଦପତ୍ରକୁ ଫାଶୀବାଦର ବାହକ କରିଦେଇଛି। ଏହା ଡରାଇବା ଭଳି କଥା। ଘୋର ମୋଦି ଯୋଗୀ ବିରୋଧୀ କବିତା କୃଷ୍ଣନ ଏହି ବିଜ୍ଞାପନକୁ ଇସଲାମ ଫୋବିକ ବୋଲି କହିଛନ୍ତି। ତେବେ ଏହି ବିଜ୍ଞାପନକୁ ଭଲ ଭାବେ ଦେଖିଲେ ଜଣାପଡ଼ୁଛି ଯେ ବିଜ୍ଞାପନରେ କୌଣସି ପ୍ରକାର ଉଲ୍ଲେଖ ନାହିଁ ଯେ ଦଙ୍ଗା କରୁଥିବା ବ୍ୟକ୍ତି ଜଣଙ୍କ ମୁସଲମାନ ବୋଲି। କହିବାର ଅର୍ଥ ହେଲା ଯେ ଦଙ୍ଗାକାରୀଙ୍କଠାରେ କୌଣସି ଧାର୍ମିକ ଚିହ୍ନ ନାହିଁ, ଯେପରିକି ତା ମୁଣ୍ଡରେ କୌଣସି ଟୋପି ନାହିଁ ବା ଏପରି କୌଣସି ଜିନିଷ ନାହିଁ ଯେଉଁଥିରୁ ଏହା କୁହାଯାଇପାରିବ ଯେ ବିଜ୍ଞାପନରେ ଦେଖାଯାଇଥିବା ଦଙ୍ଗାକାରୀ ଜଣଙ୍କ ମୁସଲମାନ ବୋଲି। ଏହା ସତ୍ତ୍ୱେ କବିତା ଦଙ୍ଗାକାରୀଙ୍କୁ ମୁସଲମାନ ବୋଲି କହିଛନ୍ତି, ତେଣୁ ଏହାର ପ୍ରତିକ୍ରିୟାରେ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି ଯେ ତାହେଲେ କବିତା କୃଷ୍ଣନ ଚୁପଚାପ ସ୍ୱୀକାର କରି ନେଇଛନ୍ତି ଯେ ଦଙ୍ଗାକାରୀ ବାସ୍ତବରେ ମୁସଲମାନ ସମ୍ପ୍ରଦାୟର। ଆଉ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ କବିତାଙ୍କୁ ପଚାରିଛନ୍ତି ଯେ ଦଙ୍ଗାକାରୀ କେଉଁ ରିଲିଜନର, ତାହା କେଉଁଠାରେ ଉଲ୍ଲେଖ କରାଯାଇଛି। ଆଉ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି ଯେ ବିଜ୍ଞାପନରେ ଦଙ୍ଗାକାରୀ ସମ୍ପର୍କରେ ଉଲ୍ଲେଖ ରହିଛି, ହେଲେ କବିତା ମୁସଲମାନମାନଙ୍କୁ ଦଙ୍ଗାକାରୀଙ୍କ ସହ ତୁଳନା କରୁଛନ୍ତି, ତାହେଲେ କିଏ ଇସଲାମ ଫୋବିକ? ଏହି ବିଜ୍ଞାପନ ଜରିଆରେ ସେକୁଲାର ଲିବରେଲା କବିତା ଏହି ମନ୍ତବ୍ୟ ଦେଇ ସୋସିଆଲ ମିଡିଆରେ ପ୍ରବଳ ହଟହଟାର ଶିକାର ହୋଇଥିବା ଦେଖିବାକୁ ମିଳିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।